ଲଙ୍ଗଳା ପିଲାଟିଏ ଦିଅଙ୍କ ବେଢ଼ାରେ ପଶିଗଲା। ଭୋଗ ପସରାରେ ପିଲାଟାର ଛାଇ ପଡ଼ିଗଲା। ଦିଅଙ୍କ ସେବା କରି ପଚାରିଲେ, ଏ ଟୋକା, ତୋର ଜାତି କ'ଣ, ଧର୍ମ କ'ଣ? ପିଲାଟା ଖନେଇ ଖନେଇ କ'ଣ କହିଲା ସେବାକାରୀ ବୁଝିପାରିଲେ ନାହିଁ। ସେମାନେ ଉତ୍ତ୍ୟକ୍ତ ହେଲେ। ଦେଉଳ ମାରା ହେଲା, ଦିଅଁ ମାରା ହେଲେ, ଭୋଗ ବି ମାରା ହେଲା, ସବୁ ଅପବିତ୍ର ଅପବିତ୍ର ହୋଇଗଲା ସବୁ। ପିଲାଟା ସେବାକାରୀଙ୍କ ଗର୍ଜନ ତର୍ଜନ ଶୁଣି ଅଧୈର୍ଯ୍ୟ ହୋଇ ଦେଉଳ ବେଢ଼ାର ବାହାରକୁ ଧାଇଁଲା। ଥରେ ଦୁଇଥର ପଡ଼ିଯାଇ ଆଣ୍ଠୁ ଗଣ୍ଠିରୁ ରକ୍ତ ବୁହାଇଲା। ମନ୍ଦିର ବେଢ଼ାରେ ରକ୍ତ, ସର୍ବନାଶ! ପିଲାଟା ପ୍ରାଣ ନେଇ ବେଢ଼ା ବାହାରକୁ ପଳାଇଲା। ବାହାରେ ଥାଇ ସବୁ ଦେଖିଲା। କେଉଁଠି କେଉଁଠି ଅପବିତ୍ର ଭୋଗ ବେଢ଼ା ବାହାରେ ଖାତ ଖୋଳା ହୋଇ ପୋତା ହେଲା। ଆହା, ପିଲାଟାକୁ ମୁଠିଏ ଦେଇଥିଲେ ହୁଏତ ତା ଭୋକ ମେଣ୍ଟିଥାନ୍ତା। କେତେ ଦିନରୁ ଭୋକିଲା ଥିଲା କେଜାଣି। ହେଲେ ପିଲାଟା ଯଦି ଧରା ପଡ଼ି ଯାଇଥାନ୍ତା, ଉତ୍ତ୍ୟକ୍ତ ସେବାକାରୀମାନେ ଖାତ ଭିତରେ ଅପବିତ୍ର ଭୋଗ ସହିତ ତାକୁ ବି ପୋତି ଦେଇଥାନ୍ତେ, ଭଲ ହେଇଥାନ୍ତା। ଗାତ ଭିତରେ ବସି ବସି ସେ ପେଟ ଭରି ଭୋଗ ଖାଇଥାନ୍ତା। ଦେଉଳ ଧୁଆ ହେଲା। ଦିଅଙ୍କ ଉପରେ 108 ପାଣି ଢଳା ହେଲା। ଦିଅଙ୍କୁ ଆଉ ମନ୍ଦିରକୁ ପବିତ୍ର କରିବା ପାଇଁ ହୋମ ଏବଂ ପ୍ରାୟଶ୍ଚିତ ପୂଜା ହେଲା। ମନ୍ଦିର ଶୌଚ ପରେ ହିଁ ଭୋଗ ବଢ଼ା ହେବ, ନହେଲେ ଦିଅଁ ଉପାସ। ପିଲାଟା ଭାବିଲା, ଦିଅଁ ଉପାସ ରହିଲେ ଭଲ ହୁଅନ୍ତା, ଜାଣନ୍ତେ ଭୋଗଟା କେମିତି ପ୍ରାଣ ନେଇଯାଏ। ଭୋଗରେ ସେ ଧକେଇ ହେଲା। ପିଲାଟା ଗାଧୋଇ ନାହିଁ, ଶୌଚ ହେଲା ନାହିଁ, ପ୍ରାୟଶ୍ଚିତ କଲା ନାହିଁ। ଏବେ ସେ ଯାହା ପାରେ ତାହା ଖାଇପାରେ। ଏପରିକି ଅପବିତ୍ର ଭୋଗରୁ ମାଟି ଉପରେ ଖସି ପଡ଼ିଥିବା ପ୍ରସାଦ ବି ସେ ଖାଇପାରେ, କାରଣ ତାକୁ କେହି ହେଲେ ଅପବିତ୍ର କରିପାରିବେ ନାହିଁ ବା ହସହୁଚ କରିପାରିବେ ନାହିଁ। ବରଂ ସେ ସମସ୍ତଙ୍କୁ ଅପବିତ୍ର କରିଦେବ। ତାର ଶକ୍ତି ଦିଅଙ୍କଠୁ ବେଶୀ। ପିଲାଟା ଭୋଗ ପେଟରେ ତାଳି ମାରି ମାରି ନାଚିଲା। ମୁଁ ଅଛୁଆଁ ନୁହେଁ, ଦିଅଁ ଛୁଆଁ, ଦିଅଁ ଛୁଆଁ, ମୁଁ ଅଛୁଆଁ ନୁହେଁ, ଦିଅଁ ଛୁଆଁ, ଦିଅଁ ଛୁଆଁ।